ପ୍ରତ୍ୟେକ ମଣିଷ ନିଜ ଜୀବନକୁ ବୀମା ପର୍ଯ୍ୟବେକ୍ଷିତ କରିବା ନିହାତି ଜରୁରୀ। ଆଜି କଟକ ଜିଲ୍ଲାର ମହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତ୍ରତୋଟାଠାରେ ଏଲ୍ଆଇସି ଏଜେଣ୍ଟମାନଙ୍କୁ ନେଇ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। କଟକ ଡିଭିଜନ ମୁଖ୍ୟ ବୀମା ଉପଦେଷ୍ଟା ଭାଗ୍ୟତର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସାଲେପୁର ଏଲ୍ଆଇସି ଶାଖା ପରିଚାଳକ ହେମନ୍ତ କୁମାର ପତି ଯୋଗଦେଇ କହିଲେ, ଏଲ୍ଆଇସି ଦେଶର ଏକ ବୃହତ୍ତମ ବୀମା ସଂସ୍ଥାରେ ପରିଣତ ହୋଇପାରିଛି। ଏହା ସମାଜକୁ ଭରସା ଏବଂ ବିଶ୍ୱସନୀୟ ଦେଇପାରିଥିବାରୁ ସାଧାରଣରେ ଏଲ୍ଆଇସି ପ୍ରତି ଆଗ୍ରହ ବୃଦ୍ଧି ପାଇଛି। କାର୍ଯ୍ୟକ୍ରମରେ ଏଲ୍ଆଇସି ଏଜେଣ୍ଟ ସର୍ବେଶ୍ୱର ମହାପାତ୍ର, ପୁଷ୍ପିତା ମିଶ୍ର, ଦୀନବନ୍ଧୁ ବେହେରା, ସଞ୍ଜୟ କେତନ ସୁତାର, ପ୍ରଶାନ୍ତ ସାହୁ, ସମୀମ ଅଖ୍ତର, ମହମ୍ମଦ ତନିମ, ଭିକାରୀଚରଣ ସାହୁ, ଦୀପ୍ତିକାନ୍ତ ସାହୁ, ତନୁଶ୍ରୀ ସେନାପତି, ନିଆର ରଞ୍ଜନ ବଳ, ମଳୟ ରଞ୍ଜନ ସିଂ, ରଞ୍ଜିତ କୁମାର ସାହୁ, ବିଷ୍ଣୁଚରଣ ପଲ୍ଲୈ ପ୍ରମୁଖ ଆଲୋଚନାରେ ନିଜ ନିଜର ଅନୁଭୂତି ବାଣ୍ଟିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରତିଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାର୍, ଆପଣ ପରିଚୟ? ମୁଁ ଶାଖା ପ୍ରବନ୍ଧକ, ଭାରତୀୟ ଜୀବନ ବୀମା ନିଗମ, ସାଲେପୁର ଶାଖା। କ'ଣ କହିବେ, ଆଜି ଯଦି ଛତ୍ରରେ ଗୋଟେ ମିଟିଂ କରିଛନ୍ତି ଆପଣଙ୍କ ମେମ୍ବରକୁ ଧରି, କ'ଣ ପାଇଁ ଏଠି କ'ଣ ଆଗକୁ ଆୟୋଜନ? ଆକ୍ଚୁଆଲି ଆମର ଭାରତୀୟ ଜୀବନ ବୀମା ନିଗମର ଯେଉଁ କଟକ ତିନି ଶାଖା, ତା'ର ଯେଉଁ ମୁଖ୍ୟ ଉପଦେଷ୍ଟା ଶ୍ରୀ ଭାଗ୍ୟଧର ମହାନ୍ତିଙ୍କର ଆଜି ୟୁନିଟ୍ ମିଟିଂ ଅଛି। ସେ ଆମର ଭାଗ୍ୟଧର ବାବୁ କଟକ ଥ୍ରୀର ସବୁଠୁ ବୟୋଜ୍ୟେଷ୍ଠ ସିଏଲ୍ଆଇଏ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର, ତାଙ୍କର ୟୁନିଟ୍ ସବୁଠୁ ବଡ଼, ଏବଂ ଏ ବର୍ଷ ସିଏ ମଧ୍ୟ ଏପର୍ଯ୍ୟନ୍ତ ନୂଆ ବ୍ୟବସାୟରେ ଏକ ନମ୍ବରରେ ଅଛନ୍ତି। ତେଣୁ ଆମେ ଆଜି ଗୋଟେ ମିଟିଂ କରିବାକୁ ଡିସାଇଡ଼୍ କରିଥିଲୁ। ସବୁ ପିଲାମାନେ ତାଙ୍କର ଯୋଗଦାନ କରିଛନ୍ତି। ଆମେ ଭାରତୀୟ ଜୀବନ ବୀମା ନିଗମ ଆମର ପ୍ଲାନ୍, ଆମର ଆଗକୁ କ'ଣ ମାର୍ଚ୍ଚ ପର୍ଯ୍ୟନ୍ତ କେମିତି ଆମେ କାମ କରିବୁ ସେ ବିଷୟରେ ଆମେ ଡିସ୍କସନ୍ କରିବୁ। ଭାଗ୍ୟଧର ମହାନ୍ତି ସିବିଓ ଥ୍ରୀର ସିଏଲ୍ଆଇ, ତା ସହିତ ଆମର ଏଜେନ୍ସିରୁ ମୁଁ ସିଏଲ୍ଆଇ ଅଛି। ମୋ ଟିମ୍ରେ ଆଜିକା ଡେଟ୍ରେ ପାଖାପାଖି 80 ଜଣ ଏଜେଣ୍ଟକୁ ମୁଁ ନିଯୁକ୍ତି ଦେଇଛି, ସେଥିରୁ 50ରୁ 60 ଲୋକ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି। ମୁଁ ବିଗତ 3 ବର୍ଷ ହେବ କଟକ ଡିଭିଜନ୍ରେ ମୋର ନାମ ପଞ୍ଜୀକୃତ କରିପାରିଛି, ତଥା ଆମ ବ୍ରାଞ୍ଚ ସାଟେଲାଇଟ୍ ଯେଉଁ ସିବିଓ 3, ତା'ର ସିବିଓ 3ଟା 2 ସାଟେଲାଇଟ୍କି ନେଇ ଗଠିତ। ଗୋଟେ ହେଉଛି ଚୌଦ୍ୱାର ସାଟେଲାଇଟ୍, ଗୋଟେ ହେଉଛି ସାଲେପୁର ସାଟେଲାଇଟ୍। ସେଇ ଚୌଦ୍ୱାର ସାଟେଲାଇଟ୍ ଓ ସାଲେପୁର ସାଟେଲାଇଟ୍ରେ ମୋର କିଛି ପିଲା ମଧ୍ୟ ଅଛନ୍ତି। ତା ସହିତ ମେନ୍ ବ୍ରାଞ୍ଚ ଆମର ଶିଖରପୁର ସିବିଓ 3, ଯେଉଁଟାକି ଗଣ୍ଡପୁରରେ ସେଇଟା ଶିଖରପୁରରେ ସ୍ଥାପିତ, ସେଠାରେ ମଧ୍ୟ ମୋର କିଛି ପିଲା କାମ କରୁଛନ୍ତି। ମୋର ଲକ୍ଷ୍ୟ ଏ ପିଲାମାନଙ୍କୁ, ଗ୍ରାମାଞ୍ଚଳର କିଛି ପିଲାମାନଙ୍କୁ ଫାଇନାନ୍ସିଆଲି ଓ ସୋସିଆଲି ଡେଭଲପମେଣ୍ଟ କରିଦେବାର ମୋର ହେଉଛି ଗୋଟେ ଏକାନ୍ତ ଲକ୍ଷ୍ୟ। ମୁଁ ଯେଉଁ ପିଲାମାନଙ୍କୁ ଏଥିରେ ନିୟୋଜନ କରିଛି, ସେଥିରେ ମଧ୍ୟ ମାସିକ 50ରୁ 60 ହଜାର ଟଙ୍କା ରୋଜଗାର କରୁଥିବା କିଛି ପିଲା ମୋ ଟିମ୍ରେ ଆସିଲେଣି। ମୁଁ ଲକ୍ଷ୍ୟ ନେଇଛି ଆସନ୍ତା 2021 ମାର୍ଚ୍ଚ ମଧ୍ୟରେ ମୋର 100 ଏଜେଣ୍ଟକୁ, 100 ପରିବାରକୁ ମୁଁ ଫାଇନାନ୍ସିଆଲି ଷ୍ଟାବିଲିଟି କରିପାରିବି। ଏଇଟା ହେଉଛି ମୋର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପ୍ରତ୍ୟେକ ବୀମା ଏଜେଣ୍ଟର ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରିବାକୁ ମୁଖ୍ୟ ବୀମା ଉପଦେଷ୍ଟା ଭାଗ୍ୟଧର ମହାନ୍ତି ଆହ୍ୱାନ ଦେଇଥିଲେ। ମହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।